ମନରେ ବିଶ୍ୱାସ ଥିଲେ ସବୁ ସମ୍ଭବ। ଭକ୍ତ ମନରେ ଯେତେବେଳେ ଭକ୍ତି ଆସେ ସେ ବନ୍ଧ ବାଡ଼ କିଛି ମାନେନି। ନିଜ ମନର ଠାକୁରଙ୍କୁ ଦର୍ଶନ କରିବା ପାଇଁ ଯେତେ ଦୂର ହେଉ ନା କାହିଁକି ଚାଲି ଚାଲି ଯିବାକୁ ମଧ୍ୟ ପ୍ରସ୍ତୁତ ହୋଇଯାଏ। ସମାନ ଭାବେ ଆମେ ଆପଣଙ୍କୁ ଆଜି ଏପରି ଦୁଇ ଜଣ ଭକ୍ତଙ୍କ ବିଷୟରେ ଜଣାଇବାକୁ ଯାଉଛୁ ଯାହାଙ୍କ ବିଷୟରେ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। କାରଣ ପ୍ରଭୁ ଶ୍ରୀରାମଙ୍କ ଦର୍ଶନ ପାଇଁ ଏମାନେ ଚାଲି ଚାଲି ବାହାରିଛନ୍ତି ସୁଦୂର ଅଯୋଧ୍ୟାକୁ। 1200 କିଲୋମିଟରରୁ ଅଧିକ ରାସ୍ତା ଅତିକ୍ରମ କରି ପହଞ୍ଚିବେ ଅଯୋଧ୍ୟାରେ। ଏମାନଙ୍କ ଏଭଳି ଭକ୍ତି ଦେଖି ଓଡ଼ିଶା ଲୋକେ ବେଶ ଗର୍ବ ଅନୁଭବ କରୁଛନ୍ତି। ଆଉ ମାତ୍ର ଦିନ କେଇଟାର ଅପେକ୍ଷା, ଅଯୋଧ୍ୟାରେ ପ୍ରତିଷ୍ଠା ହେବାକୁ ଯାଉଛି ପ୍ରଭୁ ଶ୍ରୀରାମଙ୍କ ଐତିହାସିକ ମନ୍ଦିର। ଏନେଇ ଚଳଚଞ୍ଚଳ ହୋଇପଡ଼ିଛି ସମଗ୍ର ଭାରତବର୍ଷ। ସନାତନୀଙ୍କ 500 ବର୍ଷର ସ୍ୱପ୍ନ ପୂରଣ ହେବାକୁ ଯାଉଛି। ତେବେ ଆସନ୍ତା ଜାନୁଆରୀ 22 ତାରିଖରେ ଅଯୋଧ୍ୟା ଧାମରେ ପ୍ରତିଷ୍ଠା ହେବାକୁ ଯାଉଛି ପ୍ରଭୁ ଶ୍ରୀରାମଙ୍କ ମନ୍ଦିର। ଏହି ଅବସରରେ ମାଲକାନଗିରି ଜିଲ୍ଲାରୁ 2 ଜଣ ଯୁବକ ମାଲକାନଗିରିରୁ ଅଯୋଧ୍ୟାକୁ ପଦଯାତ୍ରା ଆରମ୍ଭ କରିଛନ୍ତି। ମାସେ ଧରି ଉଭୟଙ୍କର ଯାତ୍ରା ରହିବ। ଦୀର୍ଘ 1200ରୁ ଉର୍ଦ୍ଧ୍ୱ କିଲୋମିଟର ରାସ୍ତା ପାଦରେ ଚାଲି ଆସନ୍ତା 22 ତାରିଖରେ ଅଯୋଧ୍ୟାରେ ପହଞ୍ଚିବେ। ଦୁହିଁଙ୍କ ଯାତ୍ରା ଦେଖି ପ୍ରତ୍ୟେକ ସନାତନୀଙ୍କ ଛାତି ଗର୍ବରେ ଫୁଲି ଉଠୁଛି। ଏହି ଦୁହିଁଙ୍କ ନାଁ ହେଉଛି ଦିନେଶ ପଟ୍ଟନାୟକ ଓ ଭଗବାନ। 2 ରାମଭକ୍ତ ଭାଇ ପ୍ରତ୍ୟେକ ଦିନ 40ରୁ ଉର୍ଦ୍ଧ୍ୱ କିଲୋମିଟର ଯାତ୍ରା କରିବେ ବୋଲି ଲକ୍ଷ୍ୟ ରଖିଛନ୍ତି। ଦେଖନ୍ତୁ, 500 ବର୍ଷର ଅପେକ୍ଷାର ଅନ୍ତ ପରେ ବର୍ତ୍ତମାନ ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର ତିଆରି ହୋଇଛି ଏବଂ ସେଇଟା ଆଗାମୀ ଜାନୁଆରୀ 22 ତାରିଖରେ ଉଦ୍ଘାଟନ ହେବ। ତେଣୁକରି ଏଇଟା ଗୋଟେ ଆମ ପାଇଁ ଗୋଟେ 100 କୋଟି ହିନ୍ଦୁମାନଙ୍କ ପାଇଁ ଗୋଟେ ସ୍ମରଣୀୟ ମୁହୂର୍ତ୍ତ ହେବ। ତେଣୁକରି ଆମେ ଗୋଟେ ନିର୍ଣ୍ଣୟ ନେଲୁ ଯେ ମାଲକାନଗିରିରୁ ପଦଯାତ୍ରାରେ ଅଯୋଧ୍ୟା ପର୍ଯ୍ୟନ୍ତ ଯିବା ପାଇଁ। କାହିଁକିନା ଦେଖନ୍ତୁ, ବର୍ତ୍ତମାନ ଯେଉଁ ପରିସ୍ଥିତି ରହିଛି, ବର୍ତ୍ତମାନ ଆମେ ଧର୍ମକୁ ବଞ୍ଚାଇବାକୁ ପଡ଼ିବ ଏବଂ ରାଷ୍ଟ୍ରକୁ ବଞ୍ଚାଇବାକୁ ପଡ଼ିବ। ରାଷ୍ଟ୍ର ବଞ୍ଚିଲେ ଧର୍ମ ବଞ୍ଚିବ। ଆଜି ଆମେ ମାଲକାନଗିରି ଠୁ ଅଯୋଧ୍ୟା ପଦଯାତ୍ରା କରୁଛୁ, ଯିଏକି ମୋ ସହଯୋଗୀ କରୁଛନ୍ତି ଦିନେଶ ଭାଇ, ତାଙ୍କ ସାଥିରେ ଆମେ ଗୋଟେ ବାର୍ତ୍ତା ଦେଉଛୁ ଆମ ହିନ୍ଦୁ ସମାଜ ପାଇଁ, ଯେ ସନାତନ ଧର୍ମକୁ ଆମେ ବଞ୍ଚାଇବା ପାଇଁ ଗୋଟେ ପଦଯାତ୍ରା କରୁଛୁ। ମାଲକାନଗିରି ଜିଲ୍ଲାରେ ହୋଇଥିଲେ ମଧ୍ୟ ଏଠାରେ ପଡ଼ିଥିଲା ପ୍ରଭୁ ଶ୍ରୀରାମଙ୍କର ପାଦ। କାରଣ ମାଲକାନଗିରି ଜିଲ୍ଲା ଖଇରପୁଟର ବଣ୍ଡାଘାଟିରେ ରହିଛି ସୀତାକୁଣ୍ଡ। ରାମାୟଣ କଥା ଅନୁସାରେ ଏଠାରେ ଦେବୀ ସୀତା ସ୍ନାନ କରିଥିଲେ। ସେହିପରି ଏଠାରେ ବାଲିପାହାଡ଼ ମଧ୍ୟ ରହିଛି। ପୁରାତନ କଥାନୁସାରେ ଜିଲ୍ଲା ସଦର ବ୍ଲକଠାରେ ରହିଛି ତାମ୍ସା ନଦୀ, ଯେଉଁଠି ପ୍ରଭୁ ରାମ ଏବଂ ସୀତାମାତାଙ୍କ ଗସ୍ତ ରହିଥିଲା। ଏଭଳି ଅନେକ ସ୍ଥାନ ରହିଛି ଯାହାକି ରାମାୟଣରେ ମଧ୍ୟ ବର୍ଣ୍ଣନା କରାଯାଇଛି। ସେହିଭଳି ପବିତ୍ର ସ୍ଥାନ ତାମ୍ସା ନଦୀରୁ ଏହି 2 ଯୁବକ ଜଳ ସଂଗ୍ରହ କରି ଅଯୋଧ୍ୟା ଅଭିମୁଖେ ବାହାରିଛନ୍ତି। ହାତରେ ପ୍ରଭୁ ରାମଙ୍କର ଧ୍ୱଜା ଧରିବା ସହ ଜୟ ଶ୍ରୀରାମ ନାରା ଦେଇ ଉଭୟ ଏହି ଯାତ୍ରାରେ ବାହାରି ପଡ଼ିଛନ୍ତି। ଆସନ୍ତା ମାସ ପଦଯାତ୍ରା ପରେ 2 ଜଣ ରାମଭକ୍ତ ସନାତନୀ ଯୁବକ ନିଜର ଗନ୍ତବ୍ୟ ସ୍ଥଳରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଧର୍ମକୁ ବଞ୍ଚାଇବା ପାଇଁ ଏମାନେ ଏଭଳି ପଦକ୍ଷେପ ନେଇଛନ୍ତି। ମାଲକାନଗିରିରୁ ପ୍ରସାଦ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।